ଦେଖିପାରୁଥିବେ ଗୋଟେ ବିଲେଇଟେ ହାଣ୍ଡି ଭିତରେ ତା ମୁଣ୍ଡଟା ପଶି ଯାଇଛି। ଆମେ ରେସ୍କ୍ୟୁ କରିବାକୁ ଆଇଛୁ। କେତେ କଷ୍ଟ ପାଉଛି ଗାଇସି ଦେଖିପାରୁଥିବେ। ରହ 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 ରହ। ଏଇଭଳିଆ ଖରାରେ ଯଦି ରହିବ ଗୁରମୁରିଆରେ ହେଇକି ମରିଯିବ। ଆଉ ତେଣୁ କରିକି ଭୟ ବି ଲାଗୁଛି କାଳେ କାମୁଡ଼ା କାମୁଡ଼ି କରିଦେବ। ଦେଖିବା କେମିତି କ'ଣ ହେଉଛି ରେସ୍କ୍ୟୁଟା ଆମର। ଦେଖିପାରୁଥିବେ ଗାଇସ୍ କେତେ ଏଇ ବିଲେଇଟା କଷ୍ଟ ପାଉଛି। ଏଇପଟକୁ ଆସ। ମୋତେ ତ ଭାରି ଭୟ ଲାଗୁଛି। ମୁଁ କ'ଣ କରିବି କାଳେ କାମୁଡ଼ି ଦେବ। ତଥାପି ବିଲେଇକି ମୁଁ ଧରୁଛି। କାଳେ ବିଲେଇଟା ବି ଟିକେ ବୁଝିବାକୁ ବି ଚେଷ୍ଟା କରୁନି। ରହିଗଲେ ଆମେ ଟିକେ ରେସ୍କ୍ୟୁଟା କରିଦେବୁ। ତଥାପି ଦେଖୁନ ବିଲେଇଟା କେମିତି ହେଉଛି। ଭୟ ବି ଲାଗୁଛି କାଳେ କାମୁଡ଼ା କାମୁଡ଼ି କରିଦେବ। ଦେଖିବା କ'ଣ ହେଉଛି ଆଉ। ବାଡ଼ା ହଁ ସେ ଆର ମୁଣ୍ଡଟାକୁ ସେ ସାଇଡ଼ଟାକୁ ସେ ମଙ୍ଗଟାକୁ ଧରିକି ତାକୁ ବାଡ଼ା ବାଡ଼ା। ହଁ ଭଲସେ ବାଡ଼ା। ଗୋଟେ ଥର ବାଡ଼ଉନୁ। ଆରେ ପଳେଇଲା ରହିଲା। ହଁ ଆରେ ପଳେଇଲା ରେ ପଳେଇଲା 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 ଧର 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 ପଳେଇଲା ପଳେଇଲା। ପଳେଇଲା।